ସାଙ୍କ୍ସନ୍ ହେବାରୁ ମୁଁ ବେଶୀ ଖୁସି ହେଲି। ଆଗରେ ବେଶୀ କଷ୍ଟ ପଡ଼ୁଥିଲି, ଛାଡ଼ା କରୁଥିଲା, ବର୍ଷା ପଡ଼ିଲେ ସବୁ ଅସୁବିଧା ଥିଲା। ସେତେବେଳେ 2018 ବର୍ଷରେ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସାଙ୍କ୍ସନ୍ ହେଲା। ଆମେ ସବୁ ଘର ସବୁ ଖୁସି ହେଲୁ। ସେ ପଇସା ଆସିବାରୁ ତାପରେ ଆମେ କଷ୍ଟ ପଡ଼ିକି ଟିକେ ସଜଗ କରିକି ଟିକେ ରଖିକି ସମସ୍ତେ ଘର ଭିତରେ କଷ୍ଟ ପଡ଼ିକି ଏ ଘର ବାନ୍ଧିଲୁ। ଆମେ ବହୁତ ଖୁସି ଲାଗୁଛି ଏ କାଶୀନଗର ବନାଞ୍ଚଳରେ ଘର ହେବାର। ଆମ ସମସ୍ତେ ଫ୍ୟାମିଲି ସବୁ ଆମେ ଖୁସିରେ ଅଛୁ। ଏକ୍ସଟ୍ରା ମାନେ ପାର୍ଟ ଟାଇମ୍ରେ ଆମେ ରନ୍ଧା ଯିବି, ଥିଲେ ନଥିଲେ ଶାଶୁ କାମ ଆଉ କିଛି ନାହିଁ। ଘରେ ସବୁ କଷ୍ଟ ପଡ଼ିବା ଲୋକ ଶାଶୁ କାମ ଏକ୍ସଟ୍ରା ରନ୍ଧା ଯାଉଛି। ତାଙ୍କରେ ଆଗଠୁ ଚାଉଳ ଘର ଥିଲେ, ବନ୍ୟା ବାତ୍ୟା ହେଉଥିଲେ, ତାଙ୍କେ ବହୁତ ଗୁଡ଼ିଏ ଅସୁବିଧା ହେଉଥିଲେ। ତାଙ୍କେ ଗୋଟେ ଚାଷୀ ଲୋକ, ତାଙ୍କେ ହେଉଛି ଗୋଟେ ରାନ୍ଧିବା ଲୋକ ବି, କିନ୍ତୁ ଘରେ ଘରେ ରାନ୍ଧିକି ବା ଚାଷ କରିକି ଏମିତି ଦୁଃଖ କରୁଥିଲେ। କୌଣସି ଗୋଟେ ବାତ୍ୟା ହେଉଥିଲେ ଦୁଃଖ, ଆଉ ପବନ ହେଉଥିଲେ ଦୁଃଖ, କିନ୍ତୁ ଏଇ ଚାଉଳ ଘରଟା ଆଜି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାହାଯ୍ୟରେ ଆଜି ମାନେ ଏତେ ଖୁସି ହେଉଛନ୍ତି ଯେ ଆହୁରି ଏବେ ଏଇଟା ଗୋଟେ ହେଉଛି ଗୋଟେ ବହୁତ ଭଲ ଘର ବି ବାନ୍ଧି ପାରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବରେ। ଏହାଦ୍ୱାରା ଆମ ସାହି ସାର ବି ଆମ ଗାଁ ସାର ବି ଆମେ ବହୁତ ଖୁସି ହେଉଛୁ। ଏଇଟା ବହୁତ ଗୁଡ଼ାଏ ଅତି ଆନନ୍ଦର କଥା ଏବଂ ଗର୍ବର ବିଷୟ ଆମ ଏନ୍ଏସି କାଶୀନଗର ପାଇଁ ଏବଂ ଜିଲ୍ଲା ପାଇଁ ମଧ୍ୟ। ଦୁଇଟି କାଟଗୋରୀରେ ଆମର ଗର୍ବିତ ଆମେ ଅନୁଭବ କରୁଛୁ ବା ଖୁସି ଅନୁଭବ କରୁଛୁ ଯେ ଆମ ରାଜ୍ୟ ଓଡ଼ିଶା ଏ ଯେଉଁ ଆମର 150-day ଚ୍ୟାଲେଞ୍ଜ ଥିଲା ମିନିଷ୍ଟ୍ରି ଅଫ୍ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସର 2021 ପାଇଁ ପୁରସ୍କାର ପାଇଁ ବିଭିନ୍ନ କାଟାଗୋରୀରେ ଆମ ରାଜ୍ୟ ବର୍ତ୍ତମାନ ପାଇଛି ବେଷ୍ଟ ପଲିସି ଇନିସିଏଟିଭ୍ରେ ସିଲେକ୍ସନ୍ ହେଇଛି। ଏବଂ ଆମ କାଶୀନଗରର ଜଣେ ହିତାଧିକାରୀ ଯିଏ ହେଉଛନ୍ତି ପୋଲାକି ସଞ୍ଜୀବ ରାଓ, ତାଙ୍କୁ ବେଷ୍ଟ ହାଉସ୍ କାଟାଗୋରୀରେ ତାଙ୍କୁ ପୁରସ୍କାର ଦେବା ପାଇଁ ତାଙ୍କର ଚୟନ କରାଯାଇଛି। ଏଇଟା ଆମ ପାଇଁ ଅତି ଆନନ୍ଦର କଥା। ଆମ ପାଇଁକି ପୋଲାକି ସଞ୍ଜୀବ ରାଓ ହେଉଛନ୍ତି ସେ ଆମର ଜଣେ କୁକ୍ ଭାବରେ କାମ କରୁଛନ୍ତି ତାଙ୍କ ବୃତ୍ତି ଏବଂ ପାର୍ଟନର୍ ଅନ୍ୟ ଅଲଗା ସମୟରେ ମଧ୍ୟ ଚାଷ ବୃତ୍ତି ମଧ୍ୟ କରନ୍ତି। ତାଙ୍କର ଆଗକୁ ଗୋଟେ କଚା ଘର ଥିଲା, ଚାଳ ଘର ଥିଲା, ଏବେ ଏଇ ଘରଟି ହେବା ପରେ ସେ ବହୁତ ସୁନ୍ଦର ଭାବରେ ଘରଟି କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କ ପରିବାର ସହିତ ବହୁତ ଖୁସିରେ ଅଛନ୍ତି। ତାଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ଆମେ ଅନୁଭବ କଲୁ, ସେ ବହୁତ ଖୁସି ଏବଂ ସେ ସମସ୍ତଙ୍କୁ ଆମ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେଣୁ ଏଇ ଯେଉଁ ଅବସରରେ ତାଙ୍କର ଯେଉଁ ସଫଳତା ହେଇ ମିଳିଛି ତାଙ୍କୁ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି ଏବଂ ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମର ଜଣେ ହିତାଧିକାରୀ ଆମକୁ ଇଏରେ ଚୟନ ହୋଇଛନ୍ତି।